ବଲାଣିପୋଷି ବିଦ୍ୟାଳୟରେ ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କଣ୍ଟିଆପଡ଼ା ଗ୍ରାମ ପଞ୍ଚାୟତର ବଲାଣିପୋଷି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି ବାର୍ଷିକ ଉତ୍ସବ 2026। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଓମେନ୍ସ କଲେଜ ଓଡ଼ିଆ ଅଧ୍ୟାପକ ସୂର୍ଯ୍ୟକାନ୍ତ ନାୟକ, ସମ୍ମାନନୀୟ ଅତିଥି ଭାବେ ଧରଣୀଧର ୟୁନିଭର୍ସିଟି ଅର୍ଥନୀତି ଅଧ୍ୟାପିକା ରଶ୍ମିତା ନାୟକ, ଶିକ୍ଷକ ଦିଲ୍ଲୀପ କୁମାର ମହାନ୍ତ, ସମିତି ସଭ୍ୟ ମିତ୍ରଭାନୁ ମହାନ୍ତ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷକ ତଥା ଶିକ୍ଷକ ସଂଘ ସମ୍ପାଦକ କୈଳାସ ଚନ୍ଦ୍ର ବାରିକ ଯୋଗ ଦେଇଥିଲେ। ପ୍ରଥମେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଗୁମି କିସ୍କୁଙ୍କ ଦ୍ୱାରା ବିବରଣୀ ପାଠ କରାଯାଇଥିଲା। ସଭା କାର୍ଯ୍ୟରେ ଅତିଥିମାନେ ନିଜ ନିଜ ବକ୍ତୃତା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଏବଂ ବ୍ୟବହାର ବିଷୟରେ ଗୁରୁତ୍ୱ ଦେଇଥିଲେ। ଆଦର୍ଶ ଛାତ୍ର ହେବା ପାଇଁ ହେଲେ ପ୍ରଥମେ ଗୁରୁଜନମାନଙ୍କୁ ସମ୍ମାନ ସହିତ ଚଳନ୍ତି ଠାକୁର ବାପା ମାଙ୍କୁ ପୂଜା କରିବା ଆବଶ୍ୟକ। ତାହେଲେ ଜଣେ ଆଦର୍ଶ ଛାତ୍ର ହୋଇ ସମାଜରେ ପ୍ରତିଷ୍ଠିତ ଅର୍ଜନ କରିପାରିବେ ବୋଲି ଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ। ବାର୍ଷିକ ଉତ୍ସବରେ ବିଦ୍ୟାଳୟରେ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ ବିଭାଗରୁ ଉତ୍ତୀର୍ଣ୍ଣ ହୋଇଥିବା 60 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅର୍ଦ୍ଧବାର୍ଷିକ ପରୀକ୍ଷା 2025ରେ ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବୋଚ୍ଚ ନମ୍ବର ରଖିଥିବା 8 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ପରିଷ୍କାର ପରିଚ୍ଛନ୍ନତା ବାଳକରୁ ଜଣଙ୍କୁ ଏବଂ ବାଳିକାରୁ ଜଣଙ୍କୁ, ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତାରେ 2 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। 2025-26 ଶିକ୍ଷାବର୍ଷରେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ବିଦ୍ୟାଳୟ ପାଇଁ ଗର୍ବ ଆଉ ଗୌରବ ଆଣିଥିବା ଛାତ୍ରୀ ସ୍ମୃତିରାଣୀ ମହାନ୍ତଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। କୁନି କୁନି ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅତିଥିମାନେ ଆନନ୍ଦର ସହିତ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଋଷିନାଥ ମହାନ୍ତ ସଭାପତିତ୍ୱ କରିଥିବା ବେଳେ ସହକାରୀ ଶିକ୍ଷୟିତ୍ରୀ ନମିତା ରଣା, ଗୁମି କିସ୍କୁ, ରାଜଲକ୍ଷ୍ମୀ ମଲ୍ଲିକ, ଶିକ୍ଷକ ମୋହନ ଚରଣ ଦାସଙ୍କ ସହିତ ଏସ୍ଏମ୍ସି ସଭାପତି ରଜନୀ ମହାନ୍ତ, ଉମାକାନ୍ତ ମହାନ୍ତ ଏବଂ ଶିକ୍ଷକ ସୁକଦେବ ମହାନ୍ତ ଆୟୋଜନର ମୁଖ୍ୟ ଦାୟିତ୍ୱ ଲିଭାଇଥିଲେ। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, এবি ନ୍ୟୁଜ୍।